ନମସ୍କାର ଦର୍ଶକ ବନ୍ଧୁ, କାଲି ଓଡ଼ିଶାର ପାଣିପାଗ କେମିତି ରହିବ? କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଓ ପ୍ରଚଣ୍ଡ ଖରା ସମ୍ଭାବନା ରହିଛି? କେଉଁ ଜିଲ୍ଲାକୁ ଜାରି ହୋଇଛି ୟେଲୋ ଓ ଅରେଞ୍ଜ ୱାର୍ଣ୍ଣିଂ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ସମସ୍ତ ପାଣିପାଗ ଅପଡେଟ୍ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ କାଲିର ସମ୍ପୂର୍ଣ୍ଣ ପାଣିପାଗ ଅପଡେଟ୍। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ଉପଗ୍ରହରୁ ମିଳିଥିବା ଚିତ୍ରରେ ଦେଶର ପୂର୍ବ ଓ ଉତ୍ତର ପୂର୍ବ ଭାଗରେ ଘନ ମେଘର ଆବରଣ ସ୍ପଷ୍ଟ ଦେଖାଯାଉଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଅଞ୍ଚଳରେ ଆଜି ଓ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ସାଟେଲାଇଟ୍ ଚିତ୍ରରେ ବଙ୍ଗୋପସାଗର ଉପରେ ବ୍ୟାପକ ମେଘ ସୃଷ୍ଟି ହୋଇଥିବା ବେଳେ ତାହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବ ଭାରତ ଉପରେ ଜାରି ରହିଛି। ଏହା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ସହ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହୋଇପାରେ। ଏହା ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଦମକା ପବନ ମଧ୍ୟ ବହିପାରେ। ପାଣିପାଗ ବିଶେଷଜ୍ଞଙ୍କ ମତରେ ମୌସୁମୀ ଅକ୍ଷରେଖା ସକ୍ରିୟ ଥିବାରୁ ଆଗାମୀ କିଛି ଦିନ ଯାଏଁ ବର୍ଷାର ପରିସ୍ଥିତି ଜାରି ରହିବ। ବିଶେଷ କରି ଅପରାହ୍ନ ଓ ସନ୍ଧ୍ୟା ସମୟରେ ମେଘ ଗର୍ଜନ ସହ ବର୍ଷାର ସମ୍ଭାବନା ଅଧିକ ରହିଛି। ତେଣୁ ବଜ୍ରପାତ ସମୟରେ ଗଛ ତଳେ କିମ୍ବା ଖୋଲା ସ୍ଥାନରେ ନ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଆବଶ୍ୟକ ନଥିଲେ ଅତି ପ୍ରବଳ ବର୍ଷା ସମୟରେ ବାହାରକୁ ନ ଯିବା ଭଲ। ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନର ପାଣିପାଗ ପରିସ୍ଥିତି ଓ ବର୍ଷାର ରିପୋର୍ଟ ଜାରି କରାଯାଇଛି। ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗର ସର୍ବଶେଷ ବୁଲେଟିନ୍ ଅନୁଯାୟୀ ମୌସୁମୀ ଅକ୍ଷରେଖା ବର୍ତ୍ତମାନ ଅନୁପଗଡ଼, ଦିଲ୍ଲୀ, ଶାହଜାହାନପୁର, ବସ୍ତି, ଛପ୍ରା ଦେଇ ନାଗାଲାଣ୍ଡ ଆଡ଼କୁ ବିସ୍ତାରିତ ରହିଛି। ସେହିପରି ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଓ ଉପକୂଳ ଆନ୍ଧ୍ରପ୍ରଦେଶ ନିକଟରେ ପ୍ରାୟ 4.5 କିଲୋମିଟର ଉଚ୍ଚତାରେ ଏକ ଉପରିବାୟୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିବ। ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଥିଲା ବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସବୁଠାରୁ ଅଧିକ ବର୍ଷା ହୋଇଛି ଝାରସୁଗୁଡ଼ା ଓ ଗଞ୍ଜାମର ଚିକିଟିରେ 11 ସେଣ୍ଟିମିଟର, ମୟୂରଭଞ୍ଜର ବେତନଟୀ, ସମ୍ବଲପୁରର ବାମରା ଏବଂ କେନ୍ଦୁଝରର ଝୁମ୍ପୁରାରେ 9 ସେଣ୍ଟିମିଟର ବର୍ଷା ହୋଇଛି। ନବରଙ୍ଗପୁରର କସମଗୁଡ଼ା ଓ ଢେଙ୍କାନାଳର କଙ୍କଡ଼ାହାଡ଼ରେ 8 ସେଣ୍ଟିମିଟର ଏବଂ ବୌଦ୍ଧର ହରଭଙ୍ଗା, ମୟୂରଭଞ୍ଜର ବାଙ୍ଗିରିପୋଷି ଓ ଗଞ୍ଜାମର କୁକୁଡ଼ାଖଣ୍ଡିରେ 7 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ଏହାଛଡ଼ା ବରଗଡ଼, ଅନୁଗୁଳ, ଦେବଗଡ଼, ଭଦ୍ରକ, ନୟାଗଡ଼, କଳାହାଣ୍ଡି, ସୋନପୁର, ସୁନ୍ଦରଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ରାୟଗଡ଼ା ଓ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଭଲ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର ବିମାନ ବନ୍ଦର ଅଞ୍ଚଳରେ 4 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଥିବାରୁ ସହରର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ତାପମାତ୍ରା କଥା କହିଲେ ରାଜ୍ୟରେ ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ 36.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା ବେଳେ ସର୍ବନିମ୍ନ ତାପମାତ୍ରା ବୌଦ୍ଧରେ 19.5 ଡିଗ୍ରୀ ସେଲସିୟସ୍ ରହିଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ବଙ୍ଗୋପସାଗରରେ ସକ୍ରିୟ ଉପରି ବାୟୁ ଘୂର୍ଣ୍ଣିବଳୟର ପ୍ରଭାବରେ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା, ବଜ୍ରପାତ ଓ ଦମକା ପବନ ଜାରି ରହିପାରେ। ତେଣୁ ଆବଶ୍ୟକ ନଥିଲେ ବଜ୍ରପାତ ସମୟରେ ଖୋଲା ସ୍ଥାନକୁ ଯିବାରୁ ବିରତ ରୁହନ୍ତୁ ଏବଂ ପାଣିପାଗ ବିଭାଗର ସମସ୍ତ ସତର୍କବାଣୀକୁ ପାଳନ କରନ୍ତୁ। ଚାଲନ୍ତୁ ଏବେ ନଜର ପକାଇବା ଓଡ଼ିଶାର ଆସନ୍ତା 5 ଅଗଷ୍ଟର ପାଣିପାଗ ପୂର୍ବାନୁମାନ ଓ ଚେତାବନୀ ସ୍ଥିତି ଉପରେ। ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 5 ଅଗଷ୍ଟ ସକାଳ 8:30ରୁ 6 ଅଗଷ୍ଟ ସକାଳ 8:30 ପର୍ଯ୍ୟନ୍ତ ପାଇଁ ଡେ 2 ୱେଦର ୱାର୍ଣ୍ଣିଂ ଜାରି କରାଯାଇଛି। ଏଥର ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ରହିଛି। ଲୋକମାନଙ୍କୁ ସତର୍କ ରହିବା ସହ ଅନାବଶ୍ୟକ ଯାତ୍ରାକୁ ଏଡ଼ାଇବାକୁ ପରାମର୍ଶ ଦିଆଯାଇଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଓ ଅନ୍ୟାନ୍ୟ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ବଜ୍ରପାତ ସହ ବର୍ଷା, କେତେକ ସ୍ଥାନରେ ପ୍ରବଳ ବର୍ଷା ଏବଂ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ କହିଛି, ସକ୍ରିୟ ମୌସୁମୀ ବାୟୁ ଓ ବଙ୍ଗୋପସାଗରରୁ ଆସୁଥିବା ପ୍ରଚୁର ଆର୍ଦ୍ରତା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିପାରେ। ନିମ୍ନାଞ୍ଚଳରେ ଜଳବନ୍ଦୀ, ଛୋଟ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି ଏବଂ ସହରାଞ୍ଚଳରେ ଜଳଜମା ସମସ୍ୟା ଦେଖାଦେଇପାରେ। ପାଣିପାଗ ବିଭାଗର ପରାମର୍ଶ, ବଜ୍ରପାତ ସମୟରେ ଖୋଲା ସ୍ଥାନରେ ରୁହନ୍ତୁ ନାହିଁ, ଗଛ ତଳେ ଆଶ୍ରୟ ନିଅନ୍ତୁ ନାହିଁ, ନଦୀ ଓ ଜଳାଶୟ ନିକଟକୁ ଯିବାରୁ ବିରତ ରୁହନ୍ତୁ। କୃଷକ ଓ ମତ୍ସ୍ୟଜୀବୀମାନେ ପାଣିପାଗର ସଦ୍ୟତମ ସୂଚନା ଅନୁଯାୟୀ କାମ କରିବାକୁ ଅନୁରୋଧ କରାଯାଇଛି। ଦର୍ଶକ ବନ୍ଧୁ, ଏଇ ଥିଲା ପାଣିପାଗର ସମ୍ପୂର୍ଣ୍ଣ ଅପଡେଟ୍। ସମସ୍ତେ ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଜିଲ୍ଲାରେ ପାଣିପାଗ ସ୍ଥିତି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ।